ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚୟ। ଲକଡାଉନ ପିରିୟଡ୍ ତ ଚାଲିଛି, ବଢ଼ି ବଢ଼ି ଚାଲିଛି, ସ୍କୁଲ ତ ଖୋଲୁନି। ଏବେ ଘରେ ବସିକି ଆମେ ଇଂଲିଶ ନଲେଜ୍ ଗେନ୍ କରିବା। ଆସନ୍ତୁ, ଏକ ଆହୁରି ଏକ ଇମ୍ପୋର୍ଟାଣ୍ଟ ଏସେ ଆଜି ଆମେ ଆଲୋଚନା କରିବା, ଯେଉଁଟାକି ନଲେଜ୍ ଅଫ୍ ସେଣ୍ଟର ବୋଲି କୁହାଯାଏ, ଜ୍ଞାନର ଭଣ୍ଡାର। ଆଜ୍ଞା, ଜାଣିପାରୁଥିବେ କି ଏସ୍ ପୁସ୍ତକ? ପୁସ୍ତକ ହିଁ ଜ୍ଞାନର ଭଣ୍ଡାର। ଆଜିକାଲି ଆପଣ କହିପାରିବେ ଆଜ୍ଞା ୟୁଟ୍ୟୁବ୍ ଜ୍ଞାନର ଭଣ୍ଡାର, ଠିକ୍ ଅଛି, ୟୁଟ୍ୟୁବ୍ ଜ୍ଞାନର ଭଣ୍ଡାର। ନେଟ୍ ଯଦି ନାହିଁ, ଲାଇନ୍ ଯଦି ନାହିଁ, ନେଟୱାର୍କ ନାହିଁ, କେଉଁଠୁ ୟୁଟ୍ୟୁବ୍ ଖୋଲିକି ଦେଖିବେ? ତେଣୁ ପାଖରେ ବହିଟେ ଥିଲେ, ନେଟୱାର୍କ ସାଙ୍ଗରେ କିଛି କଣ୍ଟାକ୍ଟ ନାହିଁ, ଠିକ୍ ଅଛି, ସମ୍ପର୍କ କିଛି ନାହିଁ, ନେଟ୍ ଚାର୍ଜ ପକେଇବା କିଛି ଦରକାର ନାହିଁ। ବହି ଖୋଲିଲେ, ପଢ଼ିଲେ, ନଲେଜ୍ ଗେନ୍ କଲେ, ମାନେ ଜ୍ଞାନ ହାସଲ କଲେ, ଜ୍ଞାନ ଲାଭ କଲେ। ତ ବିଭିନ୍ନ ପ୍ରକାର ବହି ମିଳିଥାଏ କେଉଁଠି? ହଁ, ବହି ଦୋକାନରେ ତ ବହି ଅଛି, କିନ୍ତୁ ବହି ଦୋକାନୀ ସେ ତା ଥାକରେ ରଖିଥିବ ସବୁ ସଜାଡ଼ିକିରି, ଆମେ ଦେଖିପାରିବା କି ଏତେ ବହି? ବୁକ୍ ଫେୟାର୍ରେ ଯେଉଁଠି ବହି ପୁସ୍ତକ ମେଳା ହୋଇଥାଏ, ସେଠି ଥାକରେ ସବୁ ଷ୍ଟଲ୍ରେ ଥାକ ଥାକି ଥୁଆ ହୋଇଥିବ, ଆମେ ଚାହିଁଲେ ଦେଖିଲେ ପଢ଼ିଲେ ଦୁଇ ଧାଡ଼ି ସେଠି। ଆଉ ବହି ଦୋକାନ ତ ସବୁବେଳେ ଜାମ୍ ରହୁଥିବ, ଆମେ କ'ଣ କ'ଣ ଅମୁକ ବହି ଅଛି ଦେଲ, ଅମୁକ ବହି ଅଛି, ବିଜ୍ଞାନ ବିଷୟରେ କ'ଣ ବହି ଅଛି ଦେଲ, ପୁରାଣ ବିଷୟରେ କ'ଣ ବହି ଅଛି ଦେଲ, ଗପ କ'ଣ ବହି କ'ଣ ଅଛି ଦେଲ, ନାଇଁ କି ସେ ଦେଉଥିବ କାଢ଼ିକିରି ଦୁଇ ଚାରିଟା ଆମେ ଦେଖୁଥିବା। କିନ୍ତୁ ଏଠି ଆମ ଆଖି ଆଗରେ ସବୁ ଥିବ, ଆମେ ଦେଖିବା ଗୋଟେ ବହି କିଣିବାକୁ ଯାଇଥିବା, ଆଉ ଚାରିଟା ବହି ମଧ୍ୟ କିଣିବୁ, କାରଣ ଆମକୁ ଲାଗିବ ଏଇଟା ବି ଆମର ଦରକାର, ଏଇଟା ବି ଦରକାର, ସେଇଟା ବି ଦରକାର। ବହି ଦୋକାନ ଆମେ ଗୋଟେ ବହି କିଣିବାକୁ ଯାଇଥିବା, ସେ ବହି ଗୋଟେ ବହି କିଣି ଆଣିଲେ, ଓକେ। ତ ନିଶ୍ଚୟ ବହି ପୁସ୍ତକ ମେଳା ଦ୍ୱାରା ଆମର ଲାଭ ହୋଇଥାଏ। ତ ଏଭଳି ଏକ ପୁସ୍ତକ ମେଳା ଆମେ ଏହି ରଚନାଟି ଲେଖାହେଇଛି ପୁରୀର ଏକ ହାଇସ୍କୁଲ ସ୍ଥାନରେ, ପୁରୀ ଜିଲ୍ଲା ସ୍କୁଲ ସ୍ଥାନରେ ଏହି ପୁସ୍ତକ ମେଳାଟି ହୋଇଥିଲା। ଆମେ ଆମର ଆଞ୍ଚଳିକ ପର୍ବପର୍ବାଣୀକୁ ଲକ୍ଷ୍ୟ କରିକିରି ଆମ ଯାହା ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ସବୁ ହୋଇଥାଏ, ସାଧାରଣତଃ ଏଇଭଳି ଭାବରେ କୌଣସି ଷ୍ଟାଡ଼ିୟମ୍ ଯଦି ଥିବ କି ବଡ଼ ବଡ଼ ହାଇସ୍କୁଲ ସବୁ ଥିବ ରେପୁଟେଡ଼, ତ ସେହି ସ୍ଥାନମାନଙ୍କରେ ହୋଇଥାଏ। ତ ସେଭଳି ଆମେ ଆମେ ଆମ ଜିଲ୍ଲାକୁ ଆଖି ଆଗରେ ରଖି ଲେଖିବା ଆଉ କ'ଣ। ଠିକ୍ ଅଛି ବନ୍ଧୁଗଣ, ଚାଲନ୍ତୁ ଆଗେଇ ଯିବା, ମାଡ଼ିଯିବା। ଫାର୍ଷ୍ଟ ପଏଣ୍ଟ, ଅକେଜନ୍ ଅଫ୍ ଦ ଫେୟାର, ଏ ଯେଉଁ ମେଳାର ଘଟଣା ବିଷୟରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବା। ଆଇ ଲାଇକ୍ ଟୁ କିପ୍ ମି ୱେଲ୍ ଇନଫର୍ମଡ୍ ୱିଥ୍ ଦ ନଲେଜ୍ ଅନ୍ ଭେରିୟସ୍ ମ୍ୟାଟର୍ସ। ଆଇ ଲାଇକ୍, ମୁଁ ପସନ୍ଦ କରେ, ଟୁ କିପ୍ ମି, ମୋତେ ରଖିବା ପାଇଁ, ୱେଲ୍ ଇନଫର୍ମଡ୍, ଇନଫର୍ମ ବୋଲେ ସୂଚନା, ୱେଲ୍ ଇନଫର୍ମ ବୋଲେ ଅନେକ ଜିନିଷ ଧାରଣା ମୋ ପାଖରେ ରହିଥାଉ, ଅନେକ ବିଷୟରେ ଧାରଣା, ଅନେକ ବିଷୟରେ ଧାରଣା ମୋ ପାଖରେ କେମିତି ରହୁ, ୱିଥ୍ ଦ ନଲେଜ୍ ଅନ୍ ଭେରିୟସ୍ ମ୍ୟାଟର୍ସ। ନଲେଜ୍ ବୋଲେ ଜ୍ଞାନ, ଭେରିୟସ୍ ବୋଲେ ବିଭିନ୍ନ ପ୍ରକାର, ମ୍ୟାଟର୍ ବୋଲେ ଘଟଣା, ବିଭିନ୍ନ ପ୍ରକାରର ଘଟଣା ବିଷୟରେ ଜ୍ଞାନ ଯେମିତି ମୋ ପାଖରେ ଥାଉ, ଯେମିତି ସ୍ପୋର୍ଟ୍ସ ଉପରେ ହେଉ କି ଆମର ସାଇନ୍ସ ଉପରେ ହେଉ, ନୂଆ ନୂଆ ଉଦ୍ଭାବନ ଇନୋଭେସନ୍ ଉପରେ ହେଉ, ନୂଆ ନୂଆ ଜିନିଷ ଇଞ୍ଜିନିୟରିଂ ନଲେଜ୍, ନୂଆ ନୂଆ ଜିନିଷ ମାର୍କେଟକୁ ଆସିଲା, ଲଞ୍ଚ ହେଲା, ଓକେ। ତ ଏଇଭଳି ଭାବରେ ମୁଁ କେମିତି ଅପ୍ ଟୁ ଡେଟ୍ ରହେ ବିଭିନ୍ନ ଉପରେ, ବୁକ୍ସ ବହି ପ୍ରୋଭାଇଡ଼ ମି, ପ୍ରୋଭାଇଡ଼ ବୋଲେ ସୁବିଧା ଯୋଗାଇ ଦେବା, ପ୍ରୋଭାଇଡ଼ ତ ବହି ମୋତେ ସୁବିଧା ଯୋଗାଇ ଦେଇଥାଏ, ୱିଥ୍ ଦିସ୍ ଫିଡ଼୍ବ୍ୟାକ୍, ଏଇଭଳି ଫିଡ଼୍ବ୍ୟାକ୍ ଦେବାକୁ ବୋଲେ ପଛରୁ ଯେଉଁ ସାହାଯ୍ୟ କରିବା, ବୋଲେ ଜ୍ଞାନ ଆମକୁ ସାହାଯ୍ୟ କରିଥାଏ ବିଭିନ୍ନ କଥା। ଆମେ ରଚନା ଗୋଟେ ଲେଖୁଛେ, ତ ଆମେ ଯଦି ବିଭିନ୍ନ ବିଷୟରେ ଆମର ଜ୍ଞାନ ଆହରଣ କରିଥିବା, ସେ ରଚନା ଲେଖିବା ସହ ଆମେ ସେ ଜ୍ଞାନ ମଧ୍ୟ ପ୍ରୟୋଗ କରି ଆମେ ତାକୁ ଲେଖିପାରିବା। ଆମେ କାହା ସାଙ୍ଗେ କଥା ହେଉଛେ, ଏଜୁକେଟେଡ଼୍ ଲୋକ, ଶିକ୍ଷିତ ଲୋକଙ୍କ ସାଙ୍ଗେ କଥା ହେଉଛେ, ଯଦି ଆମେ କିଛି ଜାଣିନଥିବା ଆମେ ସାଧାରଣତଃ ଭୟ କରିବା ଶିକ୍ଷିତ ଲୋକଙ୍କ ସାଙ୍ଗେ କଥା ହେବେ, ନିଶ୍ଚୟ ଏବେ ମୁଁ ତ କିଛି ଜାଣିନି, ସେ କ'ଣ ମୋତେ ପଚାରିବେ, ଯଦି ମୁଁ କିଛି କହିପାରିବିନି ତାହେଲେ ବୋକା ହୋଇଯିବେ ଅନ୍ୟମାନଙ୍କ ଆଗରେ, ଆମର ସାହସ ହେବନି କଥା ହେବେ, ଓକେ। ରେ ଏଇଟା ତୁ ଜାଣିନୁ କିରେ, ଆରେ ଏଇଟା ପରା ଏଇଟା, ରେ ଆରେ ରେ ତୁ କିଛି ଜାଣିନୁ, ଲୋକ କମେଣ୍ଟ କରିବେ ନାଇଁ କି ଅଫଟା। ତ ଏଇଭଳି ଭାବରେ ତେଣୁ ଆମକୁ ଅପଡ଼େଟ୍ ରହିବାକୁ ପଡ଼ିବ। ତେଣୁ ଆଇ ଗେଟ୍ ଦିସ୍, ମୁଁ ଏହି ନଲେଜ୍ ଲାଭ କରିଥାଏ ଥ୍ରୁ ମାଧ୍ୟମରେ, କାହା ମାଧ୍ୟମରେ, ରିଡ଼ିଂ ପଢ଼ି, ଭେରାଇଟିଜ୍ ଅଫ୍ ବୁକ୍ସ, ବିଭିନ୍ନ ପ୍ରକାର ବହି ପଢ଼ି, ତେଣୁ ଆମକୁ ବିଭିନ୍ନ ପ୍ରକାର ବହି ପଢ଼ିକିରି ଜ୍ଞାନ ଆହରଣ କରିବାକୁ ପଡ଼ିବ। ୱି କ୍ୟାନ୍ ଗେଟ୍, ଆମେ ପାଇପାରିବା ଭେରାଇଟିଜ୍ ଅଫ୍ ବୁକ୍ସ, ବିଭିନ୍ନ ପ୍ରକାର ବହି, ଫ୍ରମ୍ ଏ ବୁକ୍ ଫେୟାର, କେଉଁଠୁ ନା ପୁସ୍ତକ ମେଳାରୁ ଆମେ ପାଇପାରିବା। ହଁ,
ହଁ, ଏମିତି ଆମେ ଦେଖୁ ରେଲୱେ ଷ୍ଟେସନ୍, ବସ୍ ଷ୍ଟାଣ୍ଡ ମାନଙ୍କରେ ମଧ୍ୟ କିଛି ବହି ମାର୍କେଟରେ ଏମିତି ବସିଥାନ୍ତି ଖୋଲେଇକିରି, ବୋଲେ ଆମେ ଦେଖିପାରିଥାଉ। ଆଉ ପର୍ବପର୍ବାଣୀ ମାନଙ୍କରେ ଆମ ଅଞ୍ଚଳ ରିଜିନାଲ ଛୋଟ ଛୋଟ ପର୍ବ ଆମ ଗ୍ରାମାଞ୍ଚଳରେ ବା ସହରାଞ୍ଚଳ ଛୋଟ ଛୋଟ ଯେଉଁ ପର୍ବପର୍ବାଣୀ ମଧ୍ୟ ହେଇଥାଏ, ସେ କ୍ଷେତ୍ରରେ ମଧ୍ୟ ଏମିତି କିଛି ବହି ଦୋକାନୀ ପର୍ଟିକୁଲାର ଏମିତି ବହି କି ମେଲେଇକି ସବୁ ରଖିଥାନ୍ତି। ତାଙ୍କରେ ସେଠି ମଧ୍ୟ ଆମେ ସିଙ୍ଗିଲ ସିଙ୍ଗିଲ କେଉଁଠି କେଉଁଠି ଅଲଗା ଅଲଗା ସବୁ ଏଠି ସେଠି ସେଠି ଏଠି ବସିଥାନ୍ତି, କିନ୍ତୁ ବୁକ୍ ଫେୟାର ମାନେ କେବଳ ବହି, ଖାଲି ବହି ଦୋକାନ, ଖାଲି ବହି ଦୋକାନ, ଯୁଆଡ଼େ ଯିବା ଖାଲି ବହି। ଓକେ, ତ ୱି କ୍ୟାନ୍ ଗେଟ୍ ଭେରାଇଟିଜ୍ ଅଫ୍ ବୁକ୍ସ ଫ୍ରମ୍ ଏ ବୁକ୍ ଫେୟାର। ତ ବହି ଏମିତି ବିଭିନ୍ନ ପ୍ରକାର, କିଏ ବିଜ୍ଞାନ ଉପରେ ଆଣିଥିବ, କିଏ ଇଞ୍ଜିନିୟର ଉପରେ ଆଣିଥିବ, କିଏ କମ୍ପ୍ୟୁଟର ଉପରେ ଆଣିଥିବ, କିଏ ସେ ଔଷଧୀୟ ଆଣିଥିବ, କିଏ ଚାଷ ଉପରେ ଆଣିଥିବ, ନାଇଁ କି କିଏ ପୁସ୍ତକ ମାନେ ଗପ ବହି ଇତ୍ୟାଦି, ନୀତିକଥା, କିଏ ପୁରାଣ, ଏଭଳି ଭାବରେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଦୋକାନରୁ ନିର୍ଦ୍ଦିଷ୍ଟ ପ୍ରକାର ବହି ଆମେ ପାଇଥାଉ। ଗୋଟେ ଗୋଟେ ଦୋକାନରୁ ମଧ୍ୟ ଭେରାଇଟି ପ୍ରକାର ବହି ମଧ୍ୟ ଆମକୁ ମିଳିଥାଏ। ଓକେ, ତ ଦେର୍ ୱାଜ୍ ଏ ବୁକ୍ ଫେୟାର, ଗୋଟେ ବୁକ୍ ଫେୟାର ହେଇଥିଲା ଆଟ୍ ପୁରୀ ଅନ୍ ଦ ଅକେଜନ୍ ଅଫ୍ କାର୍ ଫେଷ୍ଟିଭାଲ। ଅକେଜନ୍ ମାନେ ଘଟଣା ବା ପରିପ୍ରେକ୍ଷୀରେ, କାର୍ ଫେଷ୍ଟିଭାଲ ରଥଯାତ୍ରା, ତ ରଥଯାତ୍ରା ପରିପ୍ରେକ୍ଷୀରେ ପୁରୀରେ ଏକ ପୁସ୍ତକ ମେଳା ହେଇଥିଲା। ତ ଆମେ ଏଠି ଆମେ ଆମ ଅଞ୍ଚଳ ଆମ ଜିଲ୍ଲାରେ ଯେଉଁ ପର୍ବ, ମୁଖ୍ୟ ପର୍ବ ଯେମିତି କୋରାପୁଟର ପର୍ବ କୋରାପୁଟ, ସେମିତି ଆମ ଜିଲ୍ଲାର ମୁଖ୍ୟ ମୁଖ୍ୟ ପର୍ବକୁ ପର୍ବମାନଙ୍କରେ ଏଭଳି ପୁସ୍ତକ ମେଳା ମଧ୍ୟ ହୋଇଥାଏ, ଆୟୋଜନ ହୋଇଥାଏ। ତ ଆମେ ଆମ ଜିଲ୍ଲାର ମୁଖ୍ୟ ମୁଖ୍ୟ ପର୍ବ କୁ ଆଧାର କରି ଆମେ ଲେଖିପାରିବା। ସାଧାରଣତଃ ଯେଉଁ ଆମ ଜିଲ୍ଲାର ସଦର ମହକୁମା, ମୁଖ୍ୟ ସଦର ମହକୁମାର ତ ନିଶ୍ଚୟ ହେଇଥାଏ ଏଇଟା, ବା ଆମେ ଜାଣତରେ ଯଦି ଅଛି ଆମେ ଜାଣିଛେ ତାହେଲେ କେଉଁ କେଉଁ ଅଞ୍ଚଳରେ କେଉଁ ଜାଗାରେ ହେଇଥାଏ ସେଭଳି ଭାବରେ ଆମେ ଲେଖିବା। ଓକେ, ପ୍ଲେସ୍ ଆଣ୍ଡ ସରାଉଣ୍ଡିଙ୍ଗସ୍, ଦେନ୍ ଆମେ ସ୍ଥାନ ବିଷୟରେ ବର୍ଣ୍ଣନା କରିବା, ଆଉ ସରାଉଣ୍ଡିଙ୍ଗସ୍ ବୋଲେ ଏହାର ଚାରିପଟ ମାନେ ଆଗ ପଛ ସାଇଡ୍ ଇତ୍ୟାଦି ଦୃଶ୍ୟ ବିଷୟରେ ବର୍ଣ୍ଣନା କରିବା। ତ ଇଟ୍ ୱାଜ୍ ଆଟ୍ ପୁରୀ ଜିଲ୍ଲା ସ୍କୁଲ କ୍ୟାମ୍ପସ୍, ପୁରୀରେ ଯେ ହୋଇଥିଲା ପୁରୀ ଜିଲ୍ଲା ସ୍କୁଲ କ୍ୟାମ୍ପସ୍ ମଧ୍ୟରେ ଏଇଟା ହୋଇଥିଲା। ତ ଆମେ ଆମ ଅଞ୍ଚଳ ଅନୁସାରେ ଲେଖିବା କେଉଁଠି ହୋଇଥିଲା। ଦ ସ୍କୁଲ କ୍ୟାମ୍ପସ୍ ଆଟ୍ ଏ ଭାଷ୍ଟ ଏରିଆ, ଏଇ ସାଧାରଣତଃ ବଡ଼ ଏରିଆରେ ନିଶ୍ଚୟ ଏଇଟା ହେଇଥାଏ, ନାଇଁ କି କଞ୍ଜଷ୍ଟର, ଲୋକମାନେ ମାନେ ବୁଲି ବୁଲିକି ଦେଖିବେ ସବୁ, ଗୋଟେ ଦୋକାନରେ ଗୋଟେ ଷ୍ଟଲ୍ରେ ଜଣେ ଲୋକ ଦେଖିବ, ଯଦି କଞ୍ଜଷ୍ଟେଡ଼୍ ଜାଗା ହେଇଥିବ ତାହେଲେ ଲୋକମାନେ ସହଜରେ ଦେଖିପାରିବେନି, ଭିଡ଼ ରହିବ, ଜାମ୍ ନେବ, ଠେଲା ଠେଲେବେ, ନାଇଁ କି ତେଣୁ ଖୋଲା ଜାଗା ବିସ୍ତୀର୍ଣ୍ଣ ଦରକାର, ତେଣୁ ଏଇଟା ଗୋଟେ ମଧ୍ୟ ଗୋଟେ ଭାଷ୍ଟ ବିରାଟ ଏରିଆ କ୍ୟାମ୍ପସ୍, ସ୍କୁଲ କ୍ୟାମ୍ପସ୍ଟା, ସେଥିପାଇଁ ଏଇ ଜାଗାରେ ହେଇଥିଲା। ଇଟ୍ ୱାଜ୍ ସରାଉଣ୍ଡେଡ଼୍ ବାଇ ଏ ବିଗ୍ ବାଉଣ୍ଡ୍ରି, ତା'ର ଏଇ ଯେଉଁ ସ୍କୁଲ୍ଟି ଗୋଟେ ବଡ଼ ବାଉଣ୍ଡ୍ରି ଦ୍ୱାରା ସରାଉଣ୍ଡ ହୋଇଥିଲା ମାନେ ଘେରିକି ରହିଥିଲା, ମାନେ ଏ ସ୍କୁଲ ଚାରିପଟେ ଗୋଟେ ବଡ଼ ବାଉଣ୍ଡ୍ରି ମଧ୍ୟ ଥିଲା, ୱିଥ୍ ଫୁଲ୍ ଅଫ୍ ଟ୍ରିଜ୍ ଆଣ୍ଡ୍ ପ୍ଲାଣ୍ଟସ୍, ଏବଂ ଏହି ସ୍କୁଲ ପରିସରଟା ବିଭିନ୍ନ ବୃକ୍ଷ ଆଉ ଗଛ ଲତାରେ ପରିପୂର୍ଣ୍ଣ ଥିଲା। ଦ ଫ୍ରଣ୍ଟ ପାର୍ଟ ମାନେ ଆଗଟି ୱାଜ୍ ବ୍ୟୁଟିଫୁଲି ଡେକୋରେଟେଡ଼୍ ୱିଥ୍ କଲରଫୁଲ୍ ଡ୍ରେସେସ୍ ଆଣ୍ଡ୍ ଲାଇଟ୍ସ ରିଟନ୍ ୱିଥ୍ ବୁକ୍ ଫେୟାର 2017 ଏଠି ଲେଖା ହେଇଛି। ଓକେ, ତାହେଲେ ଦେଖିବା ଯେଉଁ ଆଗ ପାର୍ଟି ବୁକ୍ ଫେୟାର୍ର, ଯେମିତି ବାହାଘର ଆମର ହୁଏ, ବାହାଘର ହେଲେ ଆମର ତୋରଣ ଗୋଟେ ହେଇଥାଏ, କଲରଫୁଲ୍ କପଡ଼ା ଦେଇ ବିଭିନ୍ନ ସୋଲରେ ହଉ ନହେଲେ ଲାଇଟ୍ରେ ହଉ ଡିଜାଇନ୍ ହେଇକି ଲେଖାଇଥାଏ, ଅମୁକ ୱେଟ୍ସ ଅମୁକ, ନାଇଁ କି ସେମିତି। ତ ବୁକ୍ ଫେୟାର୍ ଯେଉଁଠି ହେଇଥାଏ ସେଠି ମଧ୍ୟ ଏଣ୍ଟ୍ରି ଗେଟ୍ରେ ସେଭଳି ଲେଖା ହେଇଥିବ, ପୁସ୍ତକ ମେଳା ଅମୁକ ଯେଉଁ ବର୍ଷ ହେଲା ସେ ବର୍ଷ ଲେଖା ହେଇଥିବ। ତ ଦେଖିବେ ବର୍ତ୍ତମାନ ଦ ଫ୍ରଣ୍ଟ ପାର୍ଟ ୱାଜ୍ ବ୍ୟୁଟିଫୁଲି ଡେକୋରେଟେଡ଼୍, ସୁନ୍ଦର ଭାବରେ ମାନେ ସଜା ଯାଇଥିଲା, ୱିଥ୍ କଲରଫୁଲ୍ ଡ୍ରେସେସ୍ ରଙ୍ଗୀନ କପଡ଼ା ଦ୍ୱାରା ଆଣ୍ଡ୍ ଲାଇଟ୍ସ ଏବଂ ଲାଇଟ୍ ଦ୍ୱାରା ରିଟେନ୍ ଲେଖାଯାଇଥିଲା, ଥାର୍ଡ଼ ଫର୍ମ ହେଇଛି ରାଇଟ୍ ରୋଡ୍ ରିଟେନ୍, ଏବଂ ସେଠି ଲେଖା ହେଇଥିଲା କ'ଣ ବୁକ୍ ଫେୟାର, ତାପରେ ଆମେ ବର୍ଷ ନାଁଟା ଲେଖିବା କେଉଁ ବର୍ଷ। ଓକେ, ଦେର୍ ୱାର୍ ଏ ଲଟ୍ ଅଫ୍ ବାଇସାଇକଲ୍ସ, ଟୁ ହ୍ୱିଲର୍ସ, ଫୋର୍ ହ୍ୱିଲ୍ସ ଆଣ୍ଡ୍ ରିକ୍ସେସ୍ ଇନ୍ ଫ୍ରଣ୍ଟ ଅଫ୍ ଦ ଫେୟାର। ତ ଯେହେତୁ ଦୂରରୁ ଲୋକମାନେ ସବୁ ଆସନ୍ତି, କିଏ ଟୁ ହ୍ୱିଲର୍ ଆସୁଥିବ, କିଏ ଫୋର୍ ହ୍ୱିଲର୍ ଆସୁଥିବ, କିଏ ରିକ୍ସାରେ, କିଏ ଅଟୋରେ, ଏଭଳି ଭାବରେ ବିଭିନ୍ନ ପ୍ରକାର ଗାଡ଼ି ସବୁ ସମ୍ମୁଖରେ, ଇନ୍ ଫ୍ରଣ୍ଟ ଅଫ୍ ସମ୍ମୁଖରେ ଜମା ହୋଇଥିଲା। ଦେ ଆର୍ ୱେର୍ ଏ ଲାର୍ଜ ନମ୍ବର ଅଫ୍ ଫୁଡ଼୍ ଷ୍ଟଲ୍ସ ଇନ୍ ଫ୍ରଣ୍ଟ ଅଫ୍ ଦ ଫେୟାର,
ଲୋକ ଯେଉଁଠି ଖାଦ୍ୟ ସେଇଠି ନା ନାଇଁ ଖାଦ୍ୟ ବୋଲେ ବିଶେଷ କରି ଆମେ କହିବା ଗୁପଚୁପ ଚାଟ ନାଇଁ ଆଇସକ୍ରିମ ତ ଆଜିକାଲି ଡିମାଣ୍ଡିଂ ଏଗୁଡ଼ା ହେଇଯାଇଛି ନା ତ ମେଳାମେଳା ମାନେ ଏଭଳି ଭାବରେ ଫୁଡ଼ ଷ୍ଟଲ୍ ପକାଇଥାନ୍ତି ବାହାରେ ସବୁ ତ ଲୋକମାନେ ଆସିବେ ବହି କିଛି କିଣିଲେ ବୁଲାବୁଲି କଲେ ବହି କିଣିଲେ ଖାନା ଫାନା ଖାଇକିରି ମସ୍ତ ହେଇକିରି ଗଲେ ଓକେ ସୋ ଦେର୍ ୱାଜ୍ ଲାଷ୍ଟ ନମ୍ବର ଅଫ୍ ଫୁଡ଼ ଷ୍ଟଲ୍ ଇନ୍ ଫ୍ରଣ୍ଟ ଅଫ୍ ଦ ଫେୟାର୍ ସରିଗଲା ସେକେଣ୍ଡ ପଏଣ୍ଟ ନେକ୍ସଟ ଯିବା ଥାର୍ଡ଼ ପଏଣ୍ଟ ଷ୍ଟଲ୍ସ ବର୍ତ୍ତମାନ ଷ୍ଟଲ୍ ବିଷୟରେ ବର୍ଣ୍ଣନା କରିବା ଯେଉଁ ବୁକ୍ ଫେୟାର୍ରେ ପୁସ୍ତକ ମେଳା ଭିତରେ ଯେଉଁ ଷ୍ଟଲ୍ ସବୁ ପଡ଼ିଥାଏ ତା ବିଷୟରେ ବର୍ଣ୍ଣନା କରିବା ଦେୟାର୍ ୱେର୍ ମେନି ଷ୍ଟଲ୍ସ ୱିଥ୍ ନମ୍ବରଲେସ୍ ବୁକ୍ସ ଇନ୍ ଡିଫରେଣ୍ଟ ସବଜେକ୍ଟସ୍ ତ ଅନେକ ବହି ଷ୍ଟଲ୍ ପଡ଼ିଥିଲା ଦେୟାର୍ ୱେର୍ ମେନି ଷ୍ଟଲ୍ସ ଅନେକ ଷ୍ଟଲ୍ ଥିଲା ୱିଥ୍ ନମ୍ବରଲେସ୍ ମାନେ ଅଗଣିତ ଅଗଣିତ ବହି ଅନ୍ ଡିଫରେଣ୍ଟ ସବଜେକ୍ଟସ୍ ବିଭିନ୍ନ ବିଷୟରେ ଅଗଣିତ ବହି ଥିଲା ବୋଲେ ଆମେ ଦେଖିଲେ ଗଣିପାରିବା ନାହିଁ ବହି କେତେଟା ଥୁଆ ହେଇଛି ସେଇଆକୁ ଲକ୍ଷ୍ୟ କରି କୁହାଯାଇଛି ମାନେ ଅନେକ ବହି ଥିଲା ଆଇ ୱେଣ୍ଟ ଟୁ ଦ ଫେୟାର୍ ୱିଥ୍ ମାଇ ଫାଦର୍ ମୁଁ ମୋ ବାପାଙ୍କ ସହିତ ମେଳାକୁ ଯାଇଥିଲି ଆମେ ଆମ ସାଙ୍ଗମାନଙ୍କ ସହିତ ଗଲେ ଲେଖିପାରିବା ୱିଥ୍ ମାଇ ଫ୍ରେଣ୍ଡସ୍ ଯାହା ସହିତ ଗଲେ ତା ସହିତ ଲେଖିପାରିବା ଆଉ କ'ଣ ୱି ମୁଭ୍ ଫ୍ରମ୍ ୱାନ୍ ଷ୍ଟଲ୍ ଟୁ ଆନାଦର୍ ଥ୍ରୋଇଂ ରାପିଡ୍ ଲୁକ୍ସ ଓଭର୍ ଦ ବୁକ୍ସ ୱି ମୁଭ୍ଡ ଆମେ ଗତି କଲୁ ଫ୍ରମ୍ ୱାନ୍ ଷ୍ଟଲ୍ ଟୁ ଆନାଦର୍ ଗୋଟିଏ ଷ୍ଟଲ୍ରୁ ଆଉ ଗୋଟିଏ ଷ୍ଟଲ୍କୁ ଥ୍ରୋଇଂ ରାପିଡ୍ ଲୁକ୍ସ ରାପିଡ଼୍ ମାନେ କ୍ଷିପ୍ର ଲୁକ୍ ମାନେ ଚାହାଣେ ବୋଲେ ଆମେ ଦେଖିଦେଲେ କ'ଣ କ'ଣ ବହି ଅଛି ତା ଭିତରେ ଆମର କ'ଣ ଦରକାର କି କାରଣ ସବୁ ବହି ତ ତୁମକୁ ତୁମ ଆଡ଼ିକି କଷ୍ଟମର୍ ଆଡ଼ିକି ଫେସ୍ କରି ଥୁଆ ହେଇଥିବ ମାନେ ତୁମର ଆଡ଼ିକି ମୁଁ ହେଇକି ଥୁଆ ହେଇଥିବ ତୁମେ ଠିଆ ହେଇକି ଗୋଟେ ଦୋକାନ ଆଗରେ ଦେଖିଲ ହଁ ଏଇ ପ୍ରକାର ବହି ଅଛି ହଁ ଟିକେ ଟିକେ ଦେଖିଦେଲ ବହିଟି ମିଳିକିରି ହଁ ଏଇଆ ଅଛି ଯେଉଁଟା ତୁ ଭାବିଲ ହଁ ଆମର ଏଇଟା ଦରକାର ତାହେଲେ ଧୋଇଲ ପଚାର ଧୋଇଲ ମାନେ ରେଟ୍ ପଚାରିକିରି ଧୋଇଲ ଓକେ କ୍ୟାମେରା ଲାଗିଥିବ ସେମିତି ଚୋରି କରିବା ନାହିଁ କ୍ୟାମେରା ଲାଗୁ ନ ଲାଗୁ ଚୋରି କରିବା ନାହିଁ ଭଲ କଥା ନୁହଁ ଓକେ ପୁଲିସ ବି ଥିବେ ଜଗିଥିବେ ସେ ପୁଲିସ ଥାଉ ତ ନଥାଉ କ୍ୟାମେରା ଥାଉ ନଥାଉ ଆମେ ଏ ମନୋଭାବ ମୁଣ୍ଡରେ ରଖିବାନି ଯେ ବହି ମେଳାକୁ ଯାଇକିରି ଆମେ ପୁରୀ ବହି ଚୋରି କରି ନେଇ ଆସିବା ଯେଉଁମାନେ ଭଲ କଥା ନୁହଁ ଆଜ୍ଞା କେହି ନ ଦେଖିଲେ ଉପରବାଲା ଦେଖୁଛି ଓକେ ହଉ ଠିକ୍ ଅଛି ସେସବୁ ଛାଡ଼ୁ ଆମେ ଦେଖିବା ନେକ୍ସଟକୁ ଆଇ ୱେଣ୍ଟ ଟୁ ଦ ଫେୟାର୍ ୱିଥ୍ ମାଇ ଫାଦର୍ ୱି ମୁଭ୍ଡ ଫ୍ରମ୍ ୱାନ୍ ଷ୍ଟଲ୍ ଟୁ ଆନାଦର୍ ଥ୍ରୋଇଂ ରାପିଡ୍ ଲୁକ୍ସ ଓଭର୍ ଦ ବୁକ୍ସ ତ ବହି ଯେହେତୁ ଅନେକ ବହି ଅଛି ଆଉ ଅନେକ ବହି ଦୋକାନ ବି ଅଛି ତ ଭିନ୍ନ ଭିନ୍ନ ଦୋକାନ ଆମେ ଭିନ୍ନ ଭିନ୍ନ ବହି ଦେଖିବାକୁ ପାଇଥାଉ ତେଣୁ ଶୀଘ୍ର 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 ଆମେ ଦେଖିଥିଲୁ ବହି ଗୁଡ଼ାକ ଟିକେ ଟିକେ ମିନି ୱାର୍ଲଡ ଅଫ୍ ବୁକ୍ସ ସିମ୍ ଟୁ ଫ୍ୟାସିନେଟ୍ ବୁକ୍ ଲଭର୍ସ ମିନି ୱାର୍ଲଡ ଏଇଟା ଗୋଟେ ଛୋଟିଆ ପୃଥିବୀ ଥିଲା ବହି ବହି ଅଫ୍ ବୁକ୍ସ ସିମ୍ଡ ଜଣାପଡ଼ୁଥିଲା ଟୁ ଫ୍ୟାସିନେଟ୍ ବୁକ୍ ଲଭର୍ସ ଫ୍ୟାସିନେଟ୍ କରିବା ମାନେ ପ୍ରଭାବିତ କରିବା ଆକର୍ଷିତ କରିବା ବୁକ୍ ଲଭର୍ସ ମାନେ ଯିଏ ବହି ପ୍ରେମୀ ପୁସ୍ତକ ପ୍ରେମୀ ଜ୍ଞାନ ପ୍ରେମୀ ତ ତାଙ୍କ ପାଇଁ ଇଏ ଗୋଟେ ଆକର୍ଷଣୀୟ ପୃଥିବୀ ସଦୃଶ ଥିଲା ନେକ୍ସଟ ପଏଣ୍ଟକୁ ଯିବା ବୁକ୍ସ ଆଣ୍ଡ ଅଦର୍ ଷ୍ଟଡି ମ୍ୟାଟେରିଆଲ୍ସ ଅନ୍ ଡିସପ୍ଲେ ଆଜ୍ଞା ଭଲ ଲାଗୁଛି ତ ହଁ ନିଶ୍ଚୟ ଭଲ ଲାଗିଥିବ ନେକ୍ସଟ ପଏଣ୍ଟ ବହି ଏବଂ ଅନ୍ୟ ଷ୍ଟଡି ମ୍ୟାଟେରିଆଲ୍ ଅନ୍ ଡିସପ୍ଲେ ଅନ୍ୟ ପୁସ୍ତକ ପାଠ ସମ୍ବନ୍ଧୀୟ କ'ଣ ପାଠ ସମ୍ବନ୍ଧୀୟ ଜିନିଷପତ୍ର ଅନ୍ ଡିସପ୍ଲେ ମାନେ ପ୍ରଦର୍ଶିତ ହେବା ଲୋକମାନଙ୍କ ପାଇଁ ପ୍ରଦର୍ଶିତ ହୋଇଥିଲା କିପରି ପୁସ୍ତକ ମେଳାରେ ଦେଖିବା କେଉଁ କ'ଣ କ'ଣ ସବୁ କେଉଁ ପ୍ରକାର ସବୁ ବହି ଥିଲା ଦେୟାର ୱାର୍ ବୁକ୍ସ ବହି ସେଠାରେ ଥିଲା ଅନ୍ ସାଇନ୍ସ ବିଜ୍ଞାନ ଉପରେ ମ୍ୟାଥମେଟିକ୍ସ ଗଣିତ ଓଡ଼ିଆ ସାହିତ୍ୟ ହିଷ୍ଟ୍ରି ଇତିହାସ ଜିଓଗ୍ରାଫି ଭୂଗୋଳ ଡ୍ରଇଂ ଚିତ୍ରାଙ୍କନ କମ୍ପ୍ୟୁଟର ଜେନେରାଲ ନଲେଜ ସାଧାରଣ ଜ୍ଞାନ ଷ୍ଟୋରି ଗପ ବହି ରିଲିଜିଅନ୍ ଧର୍ମ ସମ୍ବନ୍ଧୀୟ ଫିଲୋସଫି ଦର୍ଶନ ସମ୍ବନ୍ଧୀୟ କୁକିଂ ରୋଷେଇ ସମ୍ବନ୍ଧୀୟ ମ୍ୟାଜିକ୍ ମ୍ୟାଜିକ୍ ସମ୍ବନ୍ଧୀୟ କଲ୍ଟିଭେସନ୍ ଚାଷ ସମ୍ବନ୍ଧୀୟ କୃଷି ସମ୍ବନ୍ଧୀୟ ବାୟୋଗ୍ରାଫି ଜୀବନୀ ସମ୍ବନ୍ଧୀୟ ବୋଲେ ମହାପୁରୁଷଙ୍କର ଜୀବନୀ ଅଟୋବାୟୋଗ୍ରାଫି ମହାପୁରୁଷମାନେ ନିଜ ବିଷୟରେ ଯାହା ଲେଖିଥାନ୍ତି ଦ୍ୟାଟ୍ ଇଜ୍ ଅଟୋବାୟୋଗ୍ରାଫି ସେନ୍ ସାଧୁସନ୍ଥମାନଙ୍କ ବିଷୟରେ ମୋରାଲ୍ସ ନୀତିକଥା ଉପରେ ସଙ୍ଗସ୍ ଗୀତ ବହି ଡ୍ୟାନ୍ସ ନାଚ ବହି ହର୍ସ ବିଭିନ୍ନ ପ୍ରକାର
ଯେଉଁ ଗୁଳ୍ମ ଲତା ଇତ୍ୟାଦିରୁ ଲାଭ କ'ଣ ହୋଇଥାଏ, ପତ୍ର ଫୁଳ କାଣ୍ଡ ଇତ୍ୟାଦିରୁ କ'ଣ ଲାଭ ହୋଇଥାଏ, କ୍ୟୋର୍ନେସ୍ ଅଫ୍ ମେନି ଡିଜିଜେସ୍, ଅନେକ ରୋଗକୁ କେମିତି ଭଲ କରିପାରିବ ଆୟୁର୍ବେଦିକ ଉପଚାର ମାଧ୍ୟମରେ ତା'ର ମଧ୍ୟ ବହି, ହୋମ୍ ରିମେଡ଼ିଜ୍ ଫର୍ ସିଭରାଲ୍ ଡିଜିଜେସ୍, ଏବଂ ଆମେ ଘରେ ରହିକରି ଆମେ ଘରୋଇ ଜିନିଷ ବ୍ୟବହାର ମାଧ୍ୟମରେ କେମିତି ଅନେକ ପ୍ରକାର ରୋଗକୁ ଭଲ କରିପାରିବା, ସେ ବହି ମଧ୍ୟ ଥିଲା। ତ ଏଭଳି ଭାବରେ ଅନେକ ପ୍ରକାର ପୁସ୍ତକ ଆଭେଲେବଲ୍ ଥିଲା। ଦ ବୁକ୍ସ ୱେଆର୍ ଓପନ୍ଡ ଅପ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ପୁସ୍ତକ ଖୋଲାଯାଇଥିଲା, ପୁସ୍ତକ ମେଳା ହୋଇଥିଲା, ଯେଉଁ ପୁସ୍ତକ ସମସ୍ତେ ଦେଖିପାରିବେ, ଯିଏ ଯେଉଁଟା ଚାହିଁବ କିଣିପାରିବ। ୱାନ୍ କ୍ୟାନ୍ ସି ଆଣ୍ଡ ରିଡ୍ ଇଟ୍ ଷ୍ଟାଣ୍ଡିଂ ଦେୟାର୍, ଜଣେ ସେଠାରେ ଛିଡ଼ା ହୋଇକରି ଦେଖିପାରିବ ଆଉ ପଢ଼ି ମଧ୍ୟ ପାରିବ। ଏଥିପାଇଁ ଆଲାଉ କରାଯାଇଥାଏ, କାରଣ ପଢ଼ିଲେ ସିନା ତା'ର ଇଣ୍ଟରେଷ୍ଟ ହେଲା ସେ ନେବ ନାଇକି। ନେକ୍ସଟ ପଏଣ୍ଟକୁ ଯିବା, ହ୍ୱାଟ୍ ୟୁ ଲାଇକ୍ଡ ଆଣ୍ଡ ହ୍ୱାଟ୍ ୟୁ ବଟ୍, ତୁମେ ସେଠାରେ କ'ଣ ପସନ୍ଦ କଲ, ତୁମେ କେଉଁ ଜିନିଷ ଭଲ ଲାଗିଲା, ଏବଂ ତୁମେ କ'ଣ କିଣିଲ। ବହି ଦୋକାନକୁ ଯାଇଛ, ବହି ତ ନିଶ୍ଚୟ କିଛି କିଣିଥିବ ନା, ତ କାଇଟା କିଣିଲ ଆଉ କାଇଟା ଭଲ ଲାଗିଲା ତୁମକୁ। ଆଇ ୱାଜ୍ ଫ୍ୟାସିନେଟେଡ୍ ଲୁକିଂ ସୋ ମେନି ଟାଇପ୍ସ ଅଫ୍ ବୁକ୍ସ ଦେ, ତାହେଲେ ମୁଁ ପ୍ରଭାବିତ ହୋଇଥିଲି ଲୁକିଂ ଦେଖି, ସୋ ମେନି ଟାଇପ୍ସ ଅଫ୍ ବୁକ୍ସ, ଅନେକ ପ୍ରକାରର ବହି ଦେଖି ସେଠାରେ। ଓକେ, ଆଇ ରିଅଲାଇଜ୍ଡ, ମୁଁ ଅନୁଭବ କଲି, ନୋ ବୁକ୍ ଇଜ୍ ଲେସ୍ ଇମ୍ପୋର୍ଟାଣ୍ଟ, କୌଣସି ବହି କମ୍ ଗୁରୁତ୍ୱପୂର୍ଣ୍ଣ ନୁହଁ ଫର୍ ମି, ମୋ ପାଇଁ। ମୋ ପାଖରେ ଏତେ ଟଙ୍କା ଥିଲେ ତ ମୁଁ ସବୁ ବହି କିଣିବି, ମୋତେ କିନ୍ତୁ ସବୁ ବହି ମାନେ ଲାଗିଲା ଯେ ଏଥିରୁ କିଛି ଜ୍ଞାନ ଆହରଣ କରିବାର ଅଛି। ଆଫ୍ଟର୍ ଏ କେୟାରଫୁଲ୍ ଏକ୍ଜାମିନେସନ୍, ଆଫ୍ଟର୍ ବୋଲେ ପରେ, କେୟାରଫୁଲ୍ ବୋଲେ ଯତ୍ନ ସହକାରେ, ଏକ୍ଜାମିନେସନ୍ ବୋଲେ ପରୀକ୍ଷା କରି, ଅଫ୍ ଦ କ୍ୱାଲିଟି ବୋଲେ ଆଧିରେ କେଉଁ ଭଲ ଜିନିଷ ଆଧିରେ ସବୁ ଅଛି, କ୍ୱାଲିଟିଟି ବି ଲେଖା ହେଇଛି ନା ନାହିଁ, ନାହିଁ ଏମିତି ଅର୍ଡ଼ିନାରୀ ଆଡ଼ୁ ସାଡ଼ୁ ଲେଖା ହେଇଛି। ସେଭଳି ଭାବରେ ମୁଁ ପରୀକ୍ଷା କଲି ବୋଲେ ବହି ଦେଖିଲି ଆଉ ବହି ପଢ଼ିଲି ଟିକିଏ, ଲେଖା ଭଲ ଅଛି ନା ନାହିଁ, ଉପସ୍ଥାପନ ଶୈଳୀ ଭଲ ଅଛି ନା ନାହିଁ, ଆଧିରେ ଇନଫର୍ମେସନ୍ ଉପରେ ବହିରେ ଯାହା ଲେଖା ହେଇଛି ସେ ସମ୍ବନ୍ଧୀୟ ଭଲ ସୂଚନା ତା ଭିତରେ ଅଛି ନା ନାହିଁ। ଏଭଳି ଭାବରେ ମୁଁ ଏକ୍ଜାମିନ୍ କଲି ଆଣ୍ଡ ଆଇ ବଟ୍ ଏ ଗ୍ରାମର୍ ଆଣ୍ଡ ଟ୍ରାନ୍ସଲେସନ୍ ବୁକ୍ ଫର୍ ହାୟର୍ ସେକେଣ୍ଡାରୀ ଷ୍ଟୁଡ଼େଣ୍ଟସ୍। ତାପରେ ମୁଁ କିଣିଲି ଗ୍ରାମର୍ ଟ୍ରାନ୍ସଲେସନ୍ ବହି କିଣିଲି ହାୟର୍ ସେକେଣ୍ଡାରୀ ଷ୍ଟୁଡ଼େଣ୍ଟସ୍ ମାନେ ହାଇସ୍କୁଲ ପିଲାଙ୍କ ପାଇଁ, ଏ ବୁକ୍ ଅନ୍ ବେଦିକ ମ୍ୟାଥମେଟିକ୍ସ, ବୈଦିକ ଗଣିତ ବହି ମଧ୍ୟ କିଣିଲି, ଜେନେରାଲ୍ ନଲେଜ୍ ବୁକ୍ ସାଧାରଣ ଜ୍ଞାନ ବହି କିଣିଲି, ଏ ବୁକ୍ ଅନ୍ ଡ୍ରଇଂ ଚିତ୍ରାଙ୍କନ ବହି କିଣିଲି, ସଙ୍ଗ୍ ବୁକ୍ ଗୀତ ବହି କିଣିଲି, ବାୟୋଗ୍ରାଫି ବୁକ୍ ଅଫ୍ ପଣ୍ଡିତ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସଙ୍କର ବିଷୟରେ ଜଣେ ଲେଖକ ଲେଖିଥିଲେ ତାଙ୍କ ବହି କିଣିଲି। ରହେ ମଝିରେ ହାଇ ଆସୁଛି, ଦ ପବ୍ଲିସର୍ସ ଅଫର୍ଡ 40% ଡିସ୍କାଉଣ୍ଟ ଅନ୍ ଅଲ୍ ଏଡ଼ିସନ୍ସ, ତ ଯିଏ ପବ୍ଲିସର୍ ବହିର ସେ ସମସ୍ତ ଏଡ଼ିସନ୍ରେ 40% ଡିସ୍କାଉଣ୍ଟ କରିଥିଲେ ବୋଲେ ରିହାତି କରିଥିଲେ, ବୋଲେ ଲେଖା ଦାମ୍ ଯେତିକି ଥିଲା ତା'ର 40% ଆମକୁ କାଟିକିରି ଦେବାକୁ ପଡ଼ିଲା। ଓକେ, ନେକ୍ସଟ ପଏଣ୍ଟକୁ ଯିବା, ଚାଲ ଯିବା। ନେକ୍ସଟ ପଏଣ୍ଟ ହେଉଛି ହାଉ ୟୁ ଏନ୍ଜୟଡ଼୍ ଦ ଫେୟାର୍, ଏଇ ଯେଉଁ ବହି ମେଳାଟି, ପୁସ୍ତକ ମେଳାଟି ତୁମେ କିପରି ଏନ୍ଜୟ କଲ। ଓକେ, ବୋଲେ ତୁମର ଅନୁଭବ ଏଠି ତୁମେ ପ୍ରକାଶ କରିବ। ଆଇ ଏନ୍ଜୟଡ଼୍ ଏଭ୍ରି ମୋମେଣ୍ଟ ଆଟ୍ ଦ ଫେୟାର୍, ମୁଁ ଅନୁଭବ କଲି ଏଭ୍ରି ମୋମେଣ୍ଟ, ପ୍ରତ୍ୟେକ ମୁହୂର୍ତ୍ତ ଆଟ୍ ଦ ଫେୟାର୍, ତ ମେଳାରେ ପ୍ରତ୍ୟେକ ମୁହୂର୍ତ୍ତ ମୁଁ ଅନୁଭବ କଲି। ଇଟ୍ ଟୁକ୍ ମି 2 ଆୱାର୍ସ, ମୋତେ 2 ଘଣ୍ଟା ସମୟ ନେଲା ଟୁ ମୁଭ୍ ରାଉଣ୍ଡ ଦ ଫେୟାର୍, ଏହି ପୁସ୍ତକ ମେଳାଟିକୁ ବୁଲି ବୁଲି ଦେଖିବା ପାଇଁ ମୋତେ 2 ଘଣ୍ଟା ସମୟ ଲାଗିଲା। ଆଇ ୱାଜ୍ ଲୁକିଂ ଇଚ୍ ଆଣ୍ଡ ଏଭ୍ରି ବୁକ୍ ଦେୟାର୍ ଆଣ୍ଡ ୱାଜ୍ ରିଡ଼ିଂ ସମ୍ ପାର୍ଟ ଅଫ୍ ଦ ବୁକ୍ସ ଅଫ୍ ମାଇ ଚଏସ୍। ତାହେଲେ ମୁଁ ସେଠି କ'ଣ କରୁଥିଲି ନା, ଆଇ ୱାଜ୍ ଲୁକିଂ ଇଚ୍ ଆଣ୍ଡ ଏଭ୍ରି ବୁକ୍, ପ୍ରତ୍ୟେକ ବହିକୁ ମୁଁ ଦେଖୁଥିଲି ଗୋଟିଏ ଗୋଟିଏ ଗୋଟିଏ, ଏଇଟା କ'ଣ ସେଇଟା କ'ଣ, କି ବହି ଅଛି କି ବହି, ଏଇଟା କି ଭାଇ ସେଇଟା କି ଭାଇ, ଆଣ୍ଡ ୱାଜ୍ ରିଡ଼ିଂ ସମ୍ ପାର୍ଟ, ଏବଂ କିଛି ଅଂଶ ମୁଁ ପଢ଼ୁଥିଲି ଅଫ୍ ଦ ବୁକ୍ସ, ବହିର କିଛି ଅଂଶ ପଢ଼ୁଥିଲି ଅଫ୍ ମାଇ ଚଏସ୍, ମୋ ପସନ୍ଦର ବୋଲେ ମୋ ପସନ୍ଦର ଯେଉଁଟା ମୁଁ ଲାଗୁଥିଲା ହେଇ ବହିଟା ମୋତେ ଭଲ ଲାଗୁଛି, ସାଧାରଣ ଜ୍ଞାନ ଦେଖିବା ସାଧାରଣ ଜ୍ଞାନ କ'ଣ କ'ଣ ଅଛି, ମୋତେ ଭଲ ଲାଗିଲା ବହିଟି ପସନ୍ଦ କଲି ନେବା ପାଇଁ। ଏଭଳି ଭାବରେ ମୁଁ କିଛି କିଛି ମୋ ଚଏସ୍ର ପଢ଼ୁଥିଲି। ଆଫ୍ଟର୍ କମିଂ ଆଉଟ୍ ଅଫ୍ ଦ ଫେୟାର୍, ଏଇ ଯେଉଁ ମେଳାରୁ ଫେରିବା ପରେ, ୱି ହାଡ଼୍ ସମ୍ ଫାଷ୍ଟ ଫୁଡ଼୍ ଆଉଟ୍ ସାଇଡ଼୍, ବାହାରେ କିଛି ଫାଷ୍ଟ ଫୁଡ଼୍ ଥିଲା ଖାଇଲୁ,
ବୋଲେ ଏଠି ହାବ୍ର ପାଷ୍ଟ ଫର୍ମ ହେଇଛି ହାବ୍ ମଧ୍ୟ ଇଟ୍ ସେନ୍ସରେ ଖାଇବା ସେନ୍ସରେ ଭର୍ବଟା ବ୍ୟବହାର କରାଯାଇଥାଏ। ତ ହାବ୍ ଏଭଳି ଏକ ଭର୍ବ ଯିଏକି ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଏ, ବିଭିନ୍ନ ଅର୍ଥ ପ୍ରକାଶ କରିବା ପାଇଁ ବ୍ୟବହାର କରାଯାଏ। ଯେଠି ଯଥା ଯେପରି ଏଠି ଆମର ଖାଇବା ସେନ୍ସରେ ବ୍ୟବହାର କରିବା, ସେମିତି ପାଇବା ସେନ୍ସରେ ମଧ୍ୟ ହାବ୍ ଭର୍ବ ବ୍ୟବହାର କରାଯାଇଥାଏ। ସରି ଆସୁଛି। ଓକେ, ଖରାଦିନ ଗରମ ହେଉଛି, ବାହାରେ ବସିକିରି ଏଇଟା ଆଲୋଚନା ଚାଲିଛି, ଥଣ୍ଡା ପବନ ଟିକେ ମଝି ମଝି ବାଜୁଛି ତ ହାଇଟି ଲାଗୁଛି ଆଉ। ଓକେ ଦେଖିବା, ଆଇ ଡିଡ଼ ନଟ୍ ୱାଣ୍ଟ ଟୁ ଲିଭ୍ ଦ ବ୍ୟୁଟିଫୁଲ୍ ପ୍ଲେସ୍। ଆଇ ଡିଡ଼ ନଟ୍ ୱାଣ୍ଟ, ମୁଁ ଇଚ୍ଛା କରୁନଥିଲି ଟୁ ଲିଭ୍, ଛାଡ଼ିବା ପାଇଁ ଦ ବ୍ୟୁଟିଫୁଲ୍ ପ୍ଲେସ୍। ମୋତେ ଆହୁରି ଏଇ ଯେଉଁ ସୁନ୍ଦର ସ୍ଥାନଟିକୁ ଛାଡ଼ିବା ପାଇଁ ମୋର ଇଚ୍ଛା ହେଉନଥିଲା, ଆହୁରି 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 ଦେଖିବାକୁ ଇଚ୍ଛା ହେଉଥିଲା। ବଟ୍ ଟାଇମ୍ ଡିଡ଼ ନଟ୍ ପରମିଟ୍ ଅସ୍, କିନ୍ତୁ ସମୟ ଆମକୁ ଅନୁମତି ଦେଲା ନାହିଁ। ହଁ, ତ ଆମେ ଦୂର ଜାଗାରୁ ଯାଇଥିଲୁ। ହଁ, ସମସ୍ତେ ଟାଉନ୍ରେ ଥିବେ ହେଲେ ସେମିତି କିଛି ମାନେ ଅଛି କି? ଦୂର ଜାଗାରୁ ଯାଇଥିବେ, ଦୂର ଦୂରାନ୍ତ ଅଞ୍ଚଳରୁ ଦୂର ଜାଗାରୁ ଯାଇଥିଲୁ, ତେଣୁ ସମୟ ହେଇଗଲା, ସେଇ ଘରକୁ ଫେରିବୁ, ତେଣୁ ଆମେ ପଳାଇଆସିଲୁ। ୱି ଡିପାର୍ଟେଡ୍, ମାନେ ପରିତ୍ୟାଗ କଲୁ, ଫ୍ରମ୍ ଦ ଫେୟାର୍ ଆଟ୍ 8 PM, ରାତି 8ଟାରେ ଆମେ ଛାଡ଼ିଲୁ ଟୁ ରିଚ୍ ଆୱାର୍ ହୋମ୍, ଆମ ଘରେ ପହଞ୍ଚିବା ପାଇଁ ଆମେ ରାତି 8ଟାରେ ସେଇଟା ସେ ଜାଗାଟିକୁ ଛାଡ଼ିଲୁ। ଏବେ ନେକ୍ସଟ ପଏଣ୍ଟ ଆଉ ଲାଷ୍ଟ ପଏଣ୍ଟକୁ ଯିବା, ଇଟ୍ସ ୟୁଜ୍ଫୁଲନେସ୍, ଏହାର ଉପକାରିତା। ବୋଲେ ଏଇ ଯେଉଁ ପୁସ୍ତକ ମେଳା ଆୟୋଜନ କରାଯାଉଛି, ଆକ୍ଚୁଆଲି ପୁସ୍ତକ ମେଳା ଆୟୋଜନ କରାଯିବା ଉଚିତ କି ନୁହେଁ? ଯଦି ପୁସ୍ତକ ମେଳା ଆୟୋଜନ କରିବା ଉଚିତ, ତାହେଲେ ତା'ର କ'ଣ ଲାଭ ହୋଇଥାଏ, କ'ଣ ଉପକାର ପାଇଥାନ୍ତି, କେଉଁମାନେ କି ପ୍ରକାର ଉପକାର ପାଇଥାନ୍ତି, ଦ୍ୟାଟ୍ସ ଦ ପଏଣ୍ଟ ଡିସ୍କସନ୍। ସେ ପଏଣ୍ଟ ଆମେ ଏଥିରେ ଆଲୋଚନା କରିବା। ବୁକ୍ସ ଆର୍ ଆୱାର ବେଷ୍ଟ ଫ୍ରେଣ୍ଡସ୍, ପୁସ୍ତକ ହେଉଛି ଆମର ସବୁଠାରୁ ଉତ୍ତମ ବନ୍ଧୁ, କାରଣ ପାଇଥିବା ଜ୍ଞାନ ହିଁ ଆମକୁ ବାସ୍ତବ କ୍ଷେତ୍ରରେ କାର୍ଯ୍ୟରେ ଆସିଥାଏ। ହୋଇ କି ୱି ଗେଟ୍ ଡିଫରେଣ୍ଟ ଟାଇପ୍ସ ଅଫ୍ ବୁକ୍ସ ଇନ୍ ୱାନ୍ ପ୍ଲେସ୍। ତ ଏଇ ଯେଉଁ ପୁସ୍ତକ ମେଳାର ଲାଭ ହେଉଛି ଏହା ଯେ ୱି ଗେଟ୍, ଆମେ ପାଇଥାଉ ଡିଫରେଣ୍ଟ ଟାଇପ୍ସ ଅଫ୍ ବୁକ୍ସ, ବିଭିନ୍ନ ପ୍ରକାରର ବହି ଇନ୍ ୱାନ୍ ପ୍ଲେସ୍, ଗୋଟିଏ ସ୍ଥାନରେ ଆମକୁ ପାଇଥାଉ, ଦ୍ୟାଟ୍ ଇଜ୍ ଆଟ୍ ଏ ବୁକ୍ ଫେୟାର୍, ଏକ ପୁସ୍ତକ ମେଳାରେ। ଦେ ହେଲ୍ପ ଅସ୍, ସେମାନେ ସାହାଯ୍ୟ କରିଥାନ୍ତି ଆମକୁ ଇନ୍ ମେନି ୱେଜ୍, ଅନେକ ଉପାୟରେ, ଅନେକ ଭାବରେ। କେଉଁମାନେ ପୁସ୍ତକମାନେ? ଆମେ ବର୍ତ୍ତମାନ ଯେଉଁ କେଉଁ କେଉଁ ପ୍ରକାର ବହି ମିଳିଥାଏ ଆଲୋଚନା କଲୁ, ଯେ ଚିତ୍ରାଙ୍କନ ବହି ମିଳିଥାଏ, ଗୀତ ବହି ମିଳିଥାଏ, ନାଚ ବହି, ରୋଷେଇ ବହି, ଔଷଧ ବହି, ନାଇଁ କି? ତ ସବୁ ଆମର କାମରେ ଆସିବ ନା, ଆସିବ ନା ନାହିଁ, ଦୁଇଥର କାମରେ ଆସିବ। ତ ଏଇ ପ୍ରକାର ବହି ସାଧାରଣତଃ କ୍ଲାସ୍ ରୁମ୍ରେ ଦିଆଯାଉଛି କି, ମିଳୁଛି କି? ରୋଷେଇ ବିଷୟରେ ଜ୍ଞାନ ଶ୍ରେଣୀ ଘରେ ଦିଆଯାଉଛି, ଔଷଧ ବିଷୟରେ ଜ୍ଞାନ, କେଉଁ ପତ୍ର ଦ୍ୱାରା କ'ଣ ଉପକାରିତା ହୋଇଥାଏ, କେଉଁ ଗଛର କେଉଁ ଚେର କେଉଁ କେଉଁ ମୂଳ କ'ଣ କେଉଁ ରୋଗ ପାଇଁ କ'ଣ ବ୍ୟବହାର କରାଯାଇଥାଏ, ତେଣୁ ପୁସ୍ତକ ଦ୍ୱାରା ଆମେ ଅନେକ ଜିନିଷ ଜ୍ଞାନ ଲାଭ କରିପାରିଥାଉ, ଯେଉଁଟା ଆମର ବାସ୍ତବ ଜୀବନରେ କାମରେ ଆସିଥାଏ। ଦେ ହେଲ୍ପ ଅସ୍ ଇନ୍ ମେନି ୱେଜ୍। ଇନ୍ ମାଇ ସଜେସନ୍, ମୋ ମତରେ ଏଭ୍ରିୱାନ୍ ଶୁଡ଼୍ ଭିଜିଟ୍ ଏ ବୁକ୍ ଫେୟାର୍, ପ୍ରତ୍ୟେକ ବୁକ୍ ଫେୟାର୍ ପରିଦର୍ଶନ କରିବା ଉଚିତ। ଖାଲି କିଛି ଟଙ୍କା ନେଇକି ଯାଇଥିବା ଉଚିତ, କେଉଁ ବହି କିଣିବି କିଛି ଚିନ୍ତା ନ କରିଥିଲେ ମଧ୍ୟ ବିଭିନ୍ନ ପ୍ରକାର ବହି କିଣିଲେ ଆମକୁ ନିଶ୍ଚୟ ମନକୁ ଆସିଥାଏ ଯେ ନାଇଁ, ଏ ବହିଟି ମୋର କାମରେ ଆସିବ। ଔଷଧ ଦର୍ଶନ, ଘରେ ରହିକରି ଆମେ ବିଭିନ୍ନ ରୋଗର ଉପଚାର କେମିତି କରିପାରିବା, ଆସିବ। ବିଭିନ୍ନ ପ୍ରକାର ବହି ଦେଖିଲେ ଆମ ମନକୁ ଆସିବ ଯେ ନା, ଏଇଟା ଆମର ଦରକାର ଏ ବହିଟି, ତେଣୁ ଏଇଟାକୁ ଧରିବା ନେବା ପାଇଁ। ଓକେ, ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍, ଆଶା କରେ ଭଲ ଲାଗିଥିବ। ତେଣୁ ଲକଡାଉନ୍ ସମୟରେ ଘରେ ବସି ଇଂରାଜୀ ଉପରେ ନଲେଜ୍ ଆହରଣ କରିବା, ଯଦି ଭଲ ଲାଗିଲା ଲାଇକ୍ ନିଶ୍ଚୟ କରିବା, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବା। ଜୟ ଜଗନ୍ନାଥ ବନ୍ଧୁ, ଜୟ ଜଗନ୍ନାଥ।